ସଫଳତା ଏମିତି ଗୋଟେ ଶବ୍ଦ, ତାହା ଆମେ ଶୁଣିଲେ ହେବ ନାହିଁ, କଠିନ ପରିଶ୍ରମ ଦ୍ୱାରା ଆମେ ତାକୁ ହାତେଇ ପାରିବା। ତେଣୁ କାଲିର ଭବିଷ୍ୟତରେ ତୁମେମାନେ କ'ଣ ହେବ, ତାହା ଆଜିର ସଫଳତା ବା ପରିଶ୍ରମରେ ହିଁ ସମ୍ଭବ ହେଇପାରିବ। ଆଜିର ଶିଶୁ ଦିବସରେ ତୁମମାନଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ଆନ୍ତରିକତା କରିବା, ଏହା ଗୁରୁଜନମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଭଲ ପାଇବାର ଯେଉଁ ଆଶା ଆକାଂକ୍ଷା ନେଇ ତୁମକୁ ଗୁରୁଜନମାନେ ଯେଉଁ ତୁମ ଉପରେ ସାହାରା ଅଛନ୍ତି, ତାକୁ ତୁମେ ସଫଳ କରିବା ପାଇଁ 100% ଚେଷ୍ଟା କରିବ। ପ୍ରଥମ କଥା ହେଲା, ସବୁ ପିଲାମାନଙ୍କର ସରଳ ସହଜ ଉପାୟ କେମିତି ଅବଲମ୍ବନ କରିକି ଜୀବନ ଗଢ଼ିବା, ତାଙ୍କର ହେଉଛି ସରଳିଆ ସହଜିଆ ଉପାୟରେ ସେମାନେ ଚାହାନ୍ତି। କିନ୍ତୁ ଯଦି କଠିନ ପରିଶ୍ରମ କରିବା ବା ଆଶା ରଖିବା ଆଗକୁ ଗୋଟେ ଗୋଟେ ଭଲ ମଣିଷଟିଏ ହେଇକି ସମାଜର ମେରୁଦଣ୍ଡରେ ଠିଆ ହେବା ପାଇଁ, ତାହେଲେ ଆମକୁ ସେଇଭଳି ଭାବରେ ବାପା ମାଆଙ୍କର ସ୍ୱପ୍ନ, ଆମ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଆମକୁ ସବୁବେଳେ ଶୁଆଇ ଦେବନି। କ'ଣ ଦେବନି? ମୁଁ ପ୍ରଥମରୁ କହିଛି ଆଉ ଆଜି ବି କହୁଛି, ତମେ ଏମିତି ସ୍ୱପ୍ନ ଦେଖ ଯାହା ତମେ ଶୋଇକି ଦେଖ ନା, ଏମିତି ସ୍ୱପ୍ନ ଦେଖ ଯାହା ତୁମକୁ ଶୁଆଇ ଦେବନି। ଅବ୍ଦୁଲ କାଲାମ କହିଥିଲେ, ତାଙ୍କର ଭଲ ନୀତିଟେ ଏଇଟା ନା, ସ୍ୱପ୍ନ ଦେଖିବ ଯେ ହଁ ମୁଁ ପାଠ ପଢ଼ିବି, ହଁ ମୁଁ କ୍ଲାସ୍ରେ ଏକ ହେବି, ହଁ ମୁଁ ଆଗାମୀ ଭବିଷ୍ୟତରେ ମୋ ପରିବାରର ଗୋଟେ ଭଲ ପ୍ରତିଷ୍ଠିତ ବ୍ୟକ୍ତିଟେ ହେବି। ତାକୁ କ'ଣ କରିବାକୁ ପଡ଼ିବ? ତେଣୁ ନିଜର ଯେଉଁ ଚପଳାମି ବୟସରେ ଆମର ଚିନ୍ତାଧାରା ଯାହା, ତୁମମାନଙ୍କ ଚିନ୍ତାଧାରା ସେୟା ନୁହଁ। ଗୋଟେ ବାପା ଚାହିଁବ ଯେ ମୋ ପୁଅ କି ଝିଅ ସେ ସୁନ୍ଦର ଭବିଷ୍ୟତରେ ଗଢ଼ୁ, କିନ୍ତୁ ତମେ ଚାହିଁବ ମୁଁ ଏ ସୁନ୍ଦର ଶୈଶବଟା ମୁଁ କେମିତି ହସ ଖୁସି ମାହୋଲରେ ବିତେଇବି। ଠିକ୍ ଅଛି, ହସ ଖୁସି ମାହୋଲ କର, ହସ ଖୁସିରେ ବଢ଼, ସେୟାର କର ନିଜର ଭଲ ମନ୍ଦ ବାପା ମାଆଙ୍କ ସହିତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଆମକୁ ଦୁନିଆର ଆଲୋକ ଦେଖିବ, ସେଇଟା ହେଉଛି ଶିକ୍ଷା ଆଉ ଜ୍ଞାନ। ସେ ଜ୍ଞାନ ଯଦି ତମ ପାଖରେ ଉଦୟ ନହେଲା, ସେ ଜ୍ଞାନ ଯଦି ତମେ ଖିଆଲି ମନୋଭାବରେ ଏ ବୟସରେ ତମେ ହଜେଇ ଦେବ, ତାହେଲେ ଜୀବନର ଶେଷ ଅବସ୍ଥାରେ ଯେତେ ଚେଷ୍ଟା କରେ ଆଉ ସେ ସମୟ ଫେରିବ? ଆଜିର ଦିନ ଆଉ ଫେରିବ? ଆଉ ଗୋଟେ ନୂଆ ନଭେମ୍ବର 14 ତାରିଖ ଆସିବ 2022, ଆଉ ଗୋଟେ ନୂଆ ନଭେମ୍ବର 14 ତାରିଖ ଆସିବ 2023। ବୁଝିଲା? ତେଣୁ ଆଜିର ଏ ଦିନ ଆଉ କେବେ ଜୀବନରେ ଫେରିବନି। ତେଣୁ ଯେଉଁ ସମୟ ଚାଲିଛି, ଏ ସମୟକୁ ସଦୁପଯୋଗ କରି ତମେ ନିଜ ଭବିଷ୍ୟତ ପାଇଁ, ନିଜ ଆଶାର ଆଲୋକ ପାଇଁ, ନିଜ ଅନିଶ୍ଚିତତା ପାଇଁ ତାକୁ କାର୍ଯ୍ୟରେ ଲଗା। ଯେମିତି ବାପା ମାଆଙ୍କର ତମ ଉପରେ ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ଗୁରୁଙ୍କର ଯେଉଁ ପରିଶ୍ରମ ତମ ଉପରେ ଅଛି, ମଣିଷ ତିଆରି କାରଖାନାରେ ଗୁରୁ ହେଉଛନ୍ତି ବିନ୍ଧାଣୀ। କ'ଣ ଯଦି ସେ ବିନ୍ଧାଣୀ ମୂର୍ତ୍ତି ଗଢ଼ୁ ଗଢ଼ୁ ବାନ୍ଦର ହେଇଯିବ, ଅର୍ଥାତ ଦେବତାଟେ କରିବା କଥା ସିଏ ମାଙ୍କଡ଼ଟେ ହେଇଯିବ, ସେଇଟା ହେଲେ ସେ ବିନ୍ଧାଣୀ ବହୁତ କଷ୍ଟ ହେବ। ତେଣୁ ତାଙ୍କର ଅଜସ୍ର ପରିଶ୍ରମ, ତାଙ୍କର ଉପଦେଶ, ତମର ସ୍ଥିରତା ବୁଦ୍ଧି, ଅସ୍ଥିରତା ମନକୁ ସ୍ଥିରତା କରିବା, ଏସବୁ ନିଜେ ଯୋଗ କରିବା, ଭଗବାନଙ୍କୁ ସ୍ମରଣ କରିବା, ଏକାଗ୍ରତା କରିକି ଆଧ୍ୟାତ୍ମିକ ଚେତନାକୁ ମୁଣ୍ଡକୁ ନେବା, ଆକୁ ନେଇ ନିଜ ଭବିଷ୍ୟତ ଗଠନ କରିବା ପାଇଁ ତୁମେ ସମସ୍ତେ ଲାଗ। ଆଜି ଏଇ କଥାଟା ମୁଁ ବୁଝିପାରୁଛି, କିଛି ଜଣଙ୍କୁ ଗଭୀର ଭାବରେ ତାଙ୍କ ଛାତିରେ ଯାଇକି ପହଞ୍ଚୁଥିବ, ଆଉ କିଛି ଜଣଙ୍କୁ କାନରେ ବାଜିକି ଫେରି ଆଉଥିବ। ଆଉ ଯେଉଁମାନଙ୍କୁ କାନରେ ବାଜିକି ଆଜି ଫେରି ଆସୁଛି, ଭାବୁଥିବ ଆଉ କାହିଁକି ଟିକେ ଶୁଣିଲ, ନିରବତା ଅବଲମ୍ବନ କଲ, ପୁଣି କିଛି ସମୟ ପରେ, ପୁଣି କିଛି କ୍ଷଣ ପରେ ତାକୁ ଭୁଲିଯିବ। ତାକୁ ଭୁଲିବାକୁ କେବେ ବି ଚେଷ୍ଟା କର ନା। ମୁଁ ଆଉ ଥରେ ବି କହୁଛି, ଯେଉଁ ଘରର ଦେବତା ତୁମକୁ ଆଣିଛନ୍ତି, ଈଶ୍ୱରକୁ ତମେ କେବେ ଦେଖିଛ? ଜଳଶ୍ରମ ପାଖକୁ ଯାଉଛ, ସେ ଗୋଟେ ପଥରଟେ, ଜଗନ୍ନାଥଙ୍କ ପାଖକୁ ଦେଇଛି ଗୋଟେ କାଠଟେ। ତେଣୁ ତମ ପାଇଁ ତୁମେ ଈଶ୍ୱର କିଏ? ଶୁଣିଛ ନା ଅନୁଭବ କରିଛ? ପିତାମାତା ହେଉଛନ୍ତି ଆମର ଈଶ୍ୱର। ସେ ଆମ ପାଇଁ ଯେଉଁ ଆଶା ରଖିଛନ୍ତି, ଆମ ପାଇଁ ଯେଉଁ ଆକାଂକ୍ଷା ରଖିଛନ୍ତି, ଆମ ପ୍ରତି ଯେଉଁ ଭଲ ପାଇବା ଦେଇଛନ୍ତି, ତାକୁ କେମିତି ସାକାର କର। ମୁଁ ଏତିକି ତୁମମାନଙ୍କୁ ପରାମର୍ଶ ଦେଉଛି। ଅଧିକ ପରାମର୍ଶ ଦେଲେ ତୁମେ ହୁଏତ ବୁଝିପାରିବନି କି ଗପ ଭଳିଆ ଲାଗିବ। ଗୋଟେ ଛୋଟିଆ ପରାମର୍ଶ, ସଫଳତାକୁ ନେଇକି ଏତେ ବଡ଼ ବ୍ୟାଖ୍ୟା କଲି। ତୁମେ ବହୁତ ଚେଷ୍ଟା କର, ଦିନ ରାତିକି ଏକ କର। ହଁ, ମୁଁ ଜୀବନରେ କିଛି କିଛି ଶିଖିବି। କାଲି ଯୋଉଠି ଗୁରୁଜୀ ତମକୁ ଦେଖିବେ, ଯୋଉ ବାପା ମାଙ୍କର ଆଶା କାଲି ପୂରଣ ତମକୁ କରିବ, ସେ ମାନେ ତାଙ୍କ ହାତ ପାହାନ୍ତରେ ସତିକା ସ୍ୱର୍ଗଟା ଅଛି, ତାଙ୍କୁ ଏମିତି ଲାଗିବ। ତେଣୁ ମୋର ଆଶା ଆଗାମୀ ଭବିଷ୍ୟତ